ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ନିବେଦିତାଜ ରୁଫଟପ୍ ଗାର୍ଡ଼େନକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ଏହି ଭିଡ଼ିଓରେ ପିଟୋନିଆ ଫ୍ଲାୱାରକୁ ଲଗାଇବା ପାଇଁ କିପରି ମାଟି ରେଡ଼ି କରିବା, କେତେ ବଡ଼ କୁଣ୍ଡରେ ଲଗାଇଲେ ତାହା ବହୁତ ଭଲସେ ଗ୍ରୋ କରିବ ଆଉ ଭଲ ଫ୍ଲାୱାରିଂ ବି କରିବ, ଆଉ କି ଫର୍ଟିଲାଇଜର୍ ଦେବା, ସେ ଫର୍ଟିଲାଇଜର୍କୁ ଆମେ କିପରି ରେଡ଼ି କରିବା, ଏହିସବୁ ଏଇ ଭିଡ଼ିଓରେ ମୁଁ ସେୟାର କରିବି। ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖିବେ। ଏବେ ନଭେମ୍ବର ଏଣ୍ଡ ହେବାକୁ ଆସିଲାଣି। ଯଦି ଆପଣମାନେ ପିଟୋନିଆ ଫ୍ଲାୱାର ପ୍ଲାଣ୍ଟ ଗାର୍ଡ଼େନରେ ଲଗାଇ ନାହାନ୍ତି, ତାହେଲେ ଏଇ ପିଟୋନିଆର ଛୋଟ ଛୋଟ ଚାରା ସବୁ ନର୍ସରୀରେ ମିଳୁଛି, ଆଣିକି ଲଗାଇ ଦିଅନ୍ତୁ। ଏବେ ଯଦି ଛୋଟ ଛୋଟ ପ୍ଲାଣ୍ଟ ଆଣିକି ଲଗାଉଛନ୍ତି, ସେଥିରେ 15 ଦିନରେ ଫ୍ଲାୱାରିଂ ଷ୍ଟାର୍ଟ ହେବ ଆଉ ଏଇ ପ୍ଲାଣ୍ଟରେ ଆପଣଙ୍କ ଗାର୍ଡ଼େନରେ ଅପ୍ରିଲ ଯାଏଁ ଫୁଲ ଫୁଟୁଥିବ। ଏବେ ଚାଲନ୍ତୁ ଦେଖିବା, ଏଇ ପ୍ଲାଣ୍ଟ ପାଇଁ ମାଟି କିପରି ରେଡ଼ି କରିବା। ଫାଷ୍ଟ, ଏଇ ପିଟୋନିଆ ପ୍ଲାଣ୍ଟକୁ ୱେଲ୍ ଡ୍ରେନ୍ ସଏଲ୍ରେ ଲଗାଇଲେ ବହୁତ ଭଲସେ ଗ୍ରୋ କରିଥାଏ। ସେଥିପାଇଁ ଆପଣମାନେ 30% ନର୍ମାଲ୍ ମାଟି ନେବେ, 30% କୋକୋପିଟ୍ ଆଉ 20% କମ୍ପୋଷ୍ଟ ଆଉ 20% ବାଲି ନେବେ ଆଉ ସେଥିରେ ନିମକି ଖଲି, ଫଙ୍ଗିସାଇଡ଼୍ ଆଡ଼୍ କରିପାରିବେ। ଯଦି କୋକୋପିଟ୍ ନାହିଁ, ତାହେଲେ ଆପଣମାନେ ଇକ୍ୱାଲ୍ ପାର୍ଟରେ ମାଟି ଆଉ ଗୋବର ଖତ, ବର୍ମି କମ୍ପୋଷ୍ଟ ନେଇକି ମାଟି ରେଡ଼ି କରିପାରିବେ। ସେଥିରେ ପିଟୋନିଆ ପ୍ଲାଣ୍ଟ ଲଗାଇଲେ ବହୁତ ଭଲସେ ଗ୍ରୋ କରିବ। ଆଉ ଯେତେବେଳେ ଏଇ ପିଟୋନିଆ ପ୍ଲାଣ୍ଟକୁ ଲଗାଇବେ, କୁଣ୍ଡ କିପରି ସିଲେକ୍ଟ କରିବେ? ଯେତେବେଳେ ପିଟୋନିଆ ଲଗାଇବେ, ଚଉଡ଼ା ପଟ୍ରେ ଲଗାଇଲେ ତାହା ବହୁତ ଭଲସେ ଗ୍ରୋ କରିଥାଏ। ଆପଣମାନେ ଚାହିଁଲେ ପ୍ଲାଷ୍ଟିକ୍ ହେଉ କି କ୍ଲେ ପଟ୍ ହେଉ, ସିମେଣ୍ଟ ପଟ୍ ହେଉ, ଆପଣମାନେ ସେଥିରେ ଲଗାଇ ପାରିବେ। ଯେତେବେଳେ ଚଉଡ଼ା ପଟ୍ରେ ଲଗାଉଛନ୍ତି, ତା'ର ହାଇଟ୍ 6 ଇଞ୍ଚରୁ 8 ଇଞ୍ଚ ପାଖାପାଖି ହେଇଥିଲେ ଭଲ। ଯଦି ଏଇପରିକା ଚଉଡ଼ା ପଟ୍ ନାହିଁ, ତାହେଲେ 8 ଇଞ୍ଚରୁ 12 ଇଞ୍ଚ ଏଇପରିକା ମାଟି କୁଣ୍ଡରେ ଲଗାଇ ପାରିବେ। ଗୋଟିଏ କୁଣ୍ଡରେ ଦୁଇରୁ ଅଧିକା ପ୍ଲାଣ୍ଟ ଲଗାଇବେ ନାହିଁ। ଏ ପିଟୋନିଆ ପ୍ଲାଣ୍ଟ ହାଇଟ୍ରେ ନୁହଁ, ଚେକାରେ ଗ୍ରୋ କରିଥାଏ। ଯଦି ଅଧିକ ପ୍ଲାଣ୍ଟ ଲଗାଉଛେ, ତାହେଲେ ପ୍ଲାଣ୍ଟର ଗ୍ରୋଥ୍ ଠିକ୍ସେ ହେବ ନାହିଁ ଆଉ ସେଥିରେ ଫ୍ଲାୱାରିଂ ବି ଭଲ ହେବ ନାହିଁ। ଏଇ ପ୍ଲାଣ୍ଟକୁ ଆପଣମାନେ ହ୍ୟାଙ୍ଗିଂ ବାସ୍କେଟ୍ରେ ବି ଲଗାଇବେ। ହ୍ୟାଙ୍ଗିଂ ବାସ୍କେଟ୍ରେ ଲଗାଇଲେ ବି ବହୁତ ସୁନ୍ଦର ଦେଖାଯିବ। ଏଠି ଦେଖନ୍ତୁ, ଏଇପରିକା ହ୍ୟାଙ୍ଗିଂ ବାସ୍କେଟ୍ରେ ଆପଣମାନେ ଲଗାଇ ପାରିବେ। ଯେତେବେଳେ ଏଇ ପିଟୋନିଆ ପ୍ଲାଣ୍ଟରେ ପାଣି ଦେଉଛନ୍ତି, ଏବେ ତ ଡେଲି ପାଣି ଦେବା ଦରକାର, ଧ୍ୟାନରେ ରଖିବେ, ପିଟୋନିଆ ପ୍ଲାଣ୍ଟ ଉପରେ ନ ଢାଳିକି ପ୍ଲାଣ୍ଟ ପୁରା ଝଙ୍କାଳିଆ ହେଇଯାଇଥିବ, ତାକୁ ସାଇଡ଼୍ କରିକି ତା ମୂଳରେ ହିଁ ପାଣି ଦେବେ। ଏବେ ଯେହେତୁ ଛୋଟ ଛୋଟ ଅଛି, ମୁଁ ତା ମୂଳରେ ଆରାମସେ ପାଣି ଦେଇଛି। ଆଉ କିଛି ଦିନ ପରେ ପ୍ଲାଣ୍ଟ ପୁରା ଝଙ୍କାଳିଆ ହେଇଗଲେ, ଏଇପରିକା ହେଇଗଲେ, ତାକୁ ଆରାମସେ ହଟେଇକି ତା ମୂଳରେ ହିଁ ପାଣି ଦେବେ। ଆଉ ରହିଲା, ଏଇ ପିଟୋନିଆ ପ୍ଲାଣ୍ଟ ପାଇଁ ଫର୍ଟିଲାଇଜର୍ ଆମେ କ'ଣ ୟୁଜ୍ କରିପାରିବା? ପ୍ଲାଣ୍ଟର ଲଗାଇବାର 15 ଦିନରୁ ହିଁ ଲିକ୍ୱିଡ଼ ଫର୍ଟିଲାଇଜର୍ ଦେବା ଷ୍ଟାର୍ଟ କରିଦେବେ। ସବୁଠୁ ବେଷ୍ଟ ଫର୍ଟିଲାଇଜର୍ ହେଉଛି ସୋରିଷ ପିଡ଼ିଆର ଫର୍ଟିଲାଇଜର୍। ସୋରିଷ ପିଡ଼ିଆ ଲିକ୍ୱିଡ଼ ଫର୍ଟିଲାଇଜର୍ ବନେଇକି ଏଇ ପ୍ଲାଣ୍ଟକୁ ଦେଲେ ବହୁତ ଭଲସେ ଗ୍ରୋ କରିବ ଆଉ ଫ୍ଲାୱାରିଂ ବି ବହୁତ ଭଲସେ କରିବ। ଏହାକୁ ଯେତେବେଳେ ବନେଇବେ, ତା'ର ରେସିଓ ଆପଣମାନଙ୍କୁ ମୁଁ କହିଦେଉଛି। 100 ଗ୍ରାମ ସୋରିଷ ପିଡ଼ିଆ ଯଦି ନେଉଛନ୍ତି, ତାହେଲେ ସେଥିରେ 1 ଲିଟର ପାଣି ଆଡ଼୍ କରିବେ। ଏଇପରିକା ଆଡ଼୍ କରିକି ତାକୁ ଷ୍ଟିକ୍ ସାହାଯ୍ୟରେ ମିକ୍ସ କରିନେବେ। ତାକୁ କଭର୍ କରିକି 3ରୁ 4 ଦିନ ପାଇଁ ତାକୁ ଗୋଟେ ଛାଇ ଜାଗାରେ ରଖିଦେବେ। ତାପରେ ତାକୁ ୟୁଜ୍ କରିବେ। ଯେତେବେଳେ ୟୁଜ୍ କରିବେ, ସେଥିରେ ନର୍ମାଲ୍ ପାଣି ଆଡ଼୍ କରିକି ହିଁ ପ୍ଲାଣ୍ଟସରେ ଆପଣମାନେ ୟୁଜ୍ କରିପାରିବେ। ଏଇ ଲିକ୍ୱିଡ଼ ଫର୍ଟିଲାଇଜର୍କୁ ସପ୍ତାହକୁ ଥରେ ଆପଣମାନେ ୟୁଜ୍ କରିପାରିବେ ପ୍ଲାଣ୍ଟସରେ। ଲାଷ୍ଟରେ ରହିଲା, ଯଦି ପିଟୋନିଆ ପ୍ଲାଣ୍ଟକୁ ଘନା ବନେଇବାକୁ ଚାହୁଁଛନ୍ତି, ତାହେଲେ ଫୁଲ ଗୁଡ଼ିକୁ ଶୁଖିଲା ମାନେ ସାଙ୍ଗେ ସାଙ୍ଗେ ପିଞ୍ଚିଂ କରିନେବେ। ତାହେଲେ ପ୍ଲାଣ୍ଟରେ ନୂଆ ନୂଆ ବ୍ରାଞ୍ଚେସ୍ ହେବ ଆଉ ସେଥିରେ ବହୁତ ସୁନ୍ଦର ସେ ଫୁଲ ବି ଫୁଟିବ। ପ୍ଲାଣ୍ଟରେ ଫୁଲ ଫୁଟି ସାରିକି ଶୁଖିଲା ପରେ ହିଁ ତାକୁ ପିଞ୍ଚିଂ କରିବେ। ମୁଁ ଖାଲି ଆପଣମାନଙ୍କୁ ଦେଖିବା ପାଇଁ ଏ ଫୁଲକୁ ପିଞ୍ଚିଂ କରିନେଇଛି। ଯଦି ପ୍ଲାଣ୍ଟରୁ ଫୁଲକୁ ଆପଣ ବାର ବାର ପିଞ୍ଚିଂ କରିବେନି, ଛାଡ଼ିଦେବେ, ତାହେଲେ ଏଇପରିକା ତା'ର ସିଡ଼ଲିଂ ହେବା ଷ୍ଟାର୍ଟ ହେଇଯିବ ଆଉ ପ୍ଲାଣ୍ଟର ଗ୍ରୋଥ୍ ବି କମିଯିବ ଆଉ ସେଥିରେ ଫ୍ଲାୱାରିଂ ବି କମିଯିବ। ଯଦି ଚାହୁଁଛନ୍ତି ପ୍ଲାଣ୍ଟରେ ଅପ୍ରିଲ ମେ ଯାଏଁ ଫ୍ଲାୱାରିଂ କରୁ, ତାହେଲେ ଏଇସବୁ ଫ୍ଲାୱାରକୁ ପିଞ୍ଚିଂ କରିବା ନିହାତି ଦରକାର ହୋଇଥାଏ। ଚାଲନ୍ତୁ ଦେଖାଉଛି, ସିଡ଼୍ସକୁ ମୁଁ ଯେଉଁ ପ୍ଲାଣ୍ଟ ଗ୍ରୋ କରିଥିଲି, ସେସବୁ ଭଲସେ ଗ୍ରୋ କରୁଛି। ଆଉ ସପ୍ତାହେ ଗଲେ ମୁଁ ତାକୁ ଅଲଗା ପ୍ଲାଣ୍ଟରକୁ ସିଫ୍ଟ କରିନେବି। ଆଉ ଟିକେ କେୟାର ନେଲେ ଆଉ ସେଥିରେ ଭଲସେ ଫ୍ଲାୱାରିଂ ବି କରିବ। ଏଇଟା ଗୋଟେ ଛୋଟ ଭିଡ଼ିଓ ଥିଲା ପିଟୋନିଆ ପ୍ଲାଣ୍ଟ ଉପରେ। ଯଦି ଆପଣମାନଙ୍କୁ ମୋର ଇନଫର୍ମେସନ୍ଟି ଭଲ ଲାଗିଥିବ, ତାହେଲେ କମେଣ୍ଟ ନିଶ୍ଚୟ କରିବେ। ତା ସାଙ୍ଗକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟି ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହିଲି, ଫେର୍ ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।